ଭଗବାନ ଜଗନ୍ନାଥ ନିଜ ଭକ୍ତ ପାଇଁ କେତେ ଦୂର ଯାଆନ୍ତି, ଏହି କାହାଣୀ ସେହି ବିଶ୍ୱାସର ପ୍ରମାଣ। ଓଡ଼ିଶାରେ ବନ୍ଧୁ ମହାନ୍ତି ନାମର ଏକ ଗରିବ ଚାଷୀ ରହୁଥିଲା। ସେ ଜଗନ୍ନାଥକୁ କେବଳ ଭଗବାନ ନୁହେଁ, ନିଜର ସବୁଠାରୁ ନିକଟ ମିତ୍ର ବୋଲି ମାନୁଥିଲା। ଏକ ବର୍ଷ ଭୟଙ୍କର ମରୁଡ଼ି ପଡ଼ିଲା। କ୍ଷେତ ଶୁଖିଗଲା। ଘରେ ଅନ୍ନର ଏକ ଦାନା ମଧ୍ୟ ରହିଲା ନାହିଁ। ପିଲାମାନେ ଭୋକରେ କାନ୍ଦୁଥିଲେ। କିନ୍ତୁ ବନ୍ଧୁର ବିଶ୍ୱାସ କେବେ ବି ଭାଙ୍ଗିଲା ନାହିଁ। ସେ ନିଜ ସ୍ତ୍ରୀକୁ କହିଲା, "ଚାଲ, ଆଜି ଆମ ମିତ୍ର ପାଖକୁ ଯିବା। ସେ ଆମକୁ ଭୋକରେ ରହିବାକୁ ଦେବନି।" ସ୍ତ୍ରୀ ହସି ଉଠିଲା, "ଏମିତି କେହି ଭଗବାନ ବା ମିତ୍ର ନାହାନ୍ତି।" ସେହି ରାତି ଏକ ବୃଦ୍ଧ ବ୍ୟକ୍ତି ରୂପରେ ସ୍ୱୟଂ ଜଗନ୍ନାଥ ଆସିଲେ। ସେ କହିଲେ, "ମିତ୍ର, ମୁଁ ତୁମ ପାଇଁ ଭୋଜନ ଆଣିଛି।" ତାଙ୍କ ହାତରେ ସ୍ୱାଦିଷ୍ଟ ଭୋଗଭରା ଏକ ବଡ଼ ପାତ୍ର ଥିଲା। ବନ୍ଧୁ ଏବଂ ତାର ପରିବାର ସେ ପ୍ରସାଦ ଖାଇ ସନ୍ତୁଷ୍ଟ ହେଲେ। କିନ୍ତୁ ସକାଳ ଜଣାପଡ଼ିଲା ଯେ ମନ୍ଦିରରୁ ଭୋଗର ପାତ୍ର ଚୋରି ହୋଇଥିବାର ଜଣାପଡ଼ିଲା। ରାଜା ତୁରନ୍ତ ଆଦେଶ ଦେଲେ, "ଚୋରକୁ ଧର।" ଖୋଜିତେ ଖୋଜିତେ ସେ ପାତ୍ର ବନ୍ଧୁ ମହାନ୍ତିଙ୍କ ଘରେ ମିଳିଲା। ବନ୍ଧୁକୁ ଚୋର ବୋଲି ଧରାଗଲା। ସବୁଙ୍କ ସାମ୍ନାରେ ଅପମାନ, ଦଣ୍ଡ। କିନ୍ତୁ ବନ୍ଧୁ ଦୁଃଖ ମଧ୍ୟରେ ମଧ୍ୟ "ଜୟ ଜଗନ୍ନାଥ, ଜୟ ଜଗନ୍ନାଥ" ଜପ କରୁଥିଲା। ସେହି ରାତି ଭଗବାନ ଜଗନ୍ନାଥ ରାଜାର ସ୍ୱପ୍ନରେ ଆସିଲେ। ସେ କହିଲେ, "ବନ୍ଧୁ ମୋର ସତ୍ୟ ମିତ୍ର। ସେ ଚୋରି କରିନାହିଁ। ସେ ପାତ୍ର ମୁଁ ନିଜେ ତାକୁ ଦେଇଥିଲି।" ତା ପରଦିନ ରାଜା କ୍ଷମା ମାଗିଲେ, ବନ୍ଧୁକୁ ସମ୍ମାନ ଦେଲେ ଏବଂ ତାର ପରିବାରକୁ ମନ୍ଦିରରେ ସେବାର ଅଧିକାର ଦେଲେ। ସଚ୍ଚା ବିଶ୍ୱାସ ଥିଲେ ଭଗବାନ ନିଜ ମିତ୍ର ପାଇଁ ନିଜ ମର୍ଯ୍ୟାଦା ମଧ୍ୟ ଭାଙ୍ଗି ଦେଇପାରନ୍ତି। ଜୟ ଜଗନ୍ନାଥ।